ସାରା ଓଡ଼ିଶାରେ ଆଜି ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ କୋର୍ଟ ମାନଙ୍କରେ ଆଜି ଲୋକ ଅଦାଲତ ଅନୁଷ୍ଠିତ କରାଯାଉଛି ବା ଅନୁଷ୍ଠିତ ହୋଇଛି ମଧ୍ୟ। ଆମେ ଲୋକ ଅଦାଲତ କ'ଣ ଏବଂ ଏହା କିଭଳି ଭାବେ ଅନୁଷ୍ଠିତ ହୁଏ ଏବଂ ଏଥିରେ କ'ଣ କ'ଣ ଲୋକମାନେ ଏଥିରୁ କ'ଣ କ'ଣ ଉପକାର ପାଆନ୍ତି ସେ ନେଇ ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୋଦଳା କୋର୍ଟରେ ଏବଂ ଜଣେ ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନଙ୍କ ସହିତ ଅଛୁ। ଲୋକ ଅଦାଲତକୁ ନେଇ ଆମେ ବିସ୍ତୃତ ଭାବେ ଟିକେ ଆଲୋଚନା କରିବାକୁ ଚାହୁଁଛୁ। ସାର୍ ଆପଣଙ୍କୁ ସ୍ୱାଗତ ସକାଳ ଖବରକୁ। କ'ଣ କହିବେ ଲୋକ ଅଦାଲତ ମାନେ କ'ଣ? ସାର୍ ଲୋକ ଅଦାଲତ ହେଉଛି ଯେ ଭାରତ ବର୍ଷରେ ବିଶେଷ ଭାବରେ ଓଡ଼ିଶାରେ ମାନେ ହଜାର ହଜାର କେସ୍ ପେଣ୍ଡିଂ ହେଇକି ଅଛି, ବର୍ଷ ବର୍ଷ ସଂଖ୍ୟା ଚାଲିଛି, ଯାହାଫଳରେ କି ଜନସାଧାରଣ ଏ ବହୁତ ବିଳମ୍ବ ହେବା ଫଳରେ ମାନେ ହଇରାଣ ହରକତ ହେଉଛନ୍ତି। ସେ ଦୃଷ୍ଟିରୁ ସରକାର ଚିନ୍ତା କରିକିରି କହିଲେ ଯେ ଲୋକ ଅଦାଲତ କରିବେ, ଲୋକ ଅଦାଲତରେ ଛୋଟ ଛୋଟ କେସ୍ ସବୁ ଯେତେ ଅଛି ତାକୁ ଶୀଘ୍ର ଫଇସଲା କରିଦେବେ। ଇଏ ହେଉଛି ଲୋକ ଅଦାଲତର ଉଦ୍ଦେଶ୍ୟ। ଆଉ ଯେଉଁ ବ୍ୟାଙ୍କ ସବୁ ବହୁତ ପୁରୁଣା ବ୍ୟାଙ୍କ କେସ୍ ଅଛି, ସେ ବ୍ୟାଙ୍କ କେସ୍ ଯାକ କିଛି କାଟଛାଟ କରିକିରି ମଧ୍ୟ ଲୋକମାନଙ୍କୁ ଉଚିତ ଭାବରେ ନ୍ୟାୟ ଦେବେ, ଦେଲେ କୋର୍ଟରେ କେସ୍ ଗୁଡ଼ିକ ଶୀଘ୍ର ଫଇସଲା ହୋଇଯିବ। ଇଏ ହେଉଛି ଲୋକ ଅଦାଲତର ଉଦ୍ଦେଶ୍ୟ। ଆଜି ସାରା ଓଡ଼ିଶାରେ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଲୋକ ଅଦାଲତ କେତେ ଦିନ ବ୍ୟବଧାନରେ ହୋଇଥାଏ ଏବଂ କ'ଣ ଲୋକ ଅଦାଲତ ଅନୁଷ୍ଠିତ ହେବା ପାଇଁ ଏହି କାର୍ଯ୍ୟକ୍ରମ ପାଇଁ କେତେ ଦିନର ବ୍ୟବଧାନ ରହିଛି ନା କେମିତି? ବିଶେଷ ଭାବରେ ତଳକୋର୍ଟର ଲୋକ ଅଦାଲତ କେବେ ହେବ ତା'ର ସମୟ ନିର୍ଘଣ୍ଟନ କରିବେ, ତା'ର ତାରିଖ ନିର୍ଘଣ୍ଟନ କରିବେ ହାଇକୋର୍ଟ, ଜିଲ୍ଲା ଜଜ୍ କୋର୍ଟ, ଏମାନେ ହିଁ ସମୟ ନିଷ୍ପତ୍ତି କଲେ ସେଇ ଅନୁସାରେ କୋର୍ଟ ଲୋକ ଅଦାଲତ ହେଉଛି। ଏବେ ଏବେ ଯଦି ଆମେ ଦେଖିବା କେତେ ଦିନ ଡିଫରେନ୍ସରେ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି? ସାଧାରଣ ଲୋକ ଅଦାଲତ ହେଇଥିଲା, ଏଇ ମାସେ ତଳେ ଗୋଟେ ଲୋକ ଅଦାଲତ ହେଇଥିଲା, କିନ୍ତୁ ଏବେ ସାରା ଭାରତ ବର୍ଷରେ ଏଇ ମେଗା ଲୋକ ଅଦାଲତ ହେଉଛି। ଆଜିକି ହାଇକୋର୍ଟ ନିଷ୍ପତ୍ତି କରିଛି ଆଜି ହିଁ ଲୋକ ଅଦାଲତ କରିବା ପାଇଁ। ନିଶ୍ଚିତ ଭାବରେ ଲୋକ ଅଦାଲତରେ ଅନେକ ମାମଲା ଗୁଡ଼ିକ ଯେଉଁ ଛୋଟ ଛୋଟ ମାମଲା ଗୁଡ଼ିକ ତୁରନ୍ତ ଫଇସଲା ହୋଇଯାଏ, ଏହା ଏହା ଲୋକ ଅଦାଲତର ଲକ୍ଷ୍ୟ ରହିଛି। ଆଜି ଯେହେତୁ କୋଦଳା କୋର୍ଟରେ ମଧ୍ୟ ହୋଇଛି, ଏଥିରେ କି କି ପ୍ରକାର ସମସ୍ୟା ଗୁଡ଼ିକ ସମାଧାନ ହୋଇଥିଲା? କ୍ରିମିନାଲ କେସ୍ ସମାଧାନ ହୋଇଛି ଏବଂ ବ୍ୟାଙ୍କ କେସ୍ ପ୍ରାୟ ସମାଧାନ ହୋଇଛି। ନିଶ୍ଚିତ ଭାବେ ଲୋକ ଅଦାଲତ ଛୋଟ ଛୋଟ କେସ୍ ଗୁଡ଼ିକର ସମାଧାନ କରିବା ପାଇଁ ଲୋକ ଅଦାଲତ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଲୋକ ଅଦାଲତ ଆପଣ କ'ଣ କହିବେ ଲୋକ ଅଦାଲତରେ ଯେଉଁମାନଙ୍କର କେସ୍ ଜଡ଼ିତ ଅଛି ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁମାନେ କେସ୍ ଉଭୟ ପକ୍ଷକୁ କୋର୍ଟ ଡାକିବେ ସମାନ କରିଛନ୍ତି, ଆମେ ସେମାନଙ୍କୁ କହୁଛୁ ଯେ ଇଏ ସବୁ ଛୋଟ ଛୋଟ କେସ୍ ଇଏ ଦୀର୍ଘ ଦିନ ହେଲାଣି, ଇଏ ଆପଣମାନେ କାହିଁକି କୋର୍ଟକୁ ଆସି ହଇରାଣ ହରକତ ହେବେ, ତେଣୁକରି ଉଭୟ ପକ୍ଷ କମ୍ପ୍ରମାଇଜ୍ ହେଇକରି ଯାଆନ୍ତୁ ବୋଲି କହିଲେ ସେମାନେ ଯଦି ରାଜି ହୁଅନ୍ତି ତାହେଲେ ସେ କେସ୍ ନିଶ୍ଚିତ ଭାବରେ ଫଇସଲା ହୋଇଯିବ। ସମୟକୁ ଯଦି ଦେଖିବା ହଜାର ହଜାର କେସ୍ ମଧ୍ୟ କୋର୍ଟକୁ ଆସୁଛି, ସମୟ ଅନୁସାରେ ଲୋକ ଅଦାଲତ ଏକ ତ୍ୱରିତ ଫଇସଲା କରିବା ପାଇଁ ଗୋଟେ ପ୍ରମୁଖ ମାଧ୍ୟମ କି? ହଁ, ପ୍ରମୁଖ ମାଧ୍ୟମ ଯେଉଁ ହଜାର ହଜାର କେସ୍ ପଡ଼ିଯାଉଛି କୋର୍ଟ କଟ୍ରି ମାନଙ୍କରେ, ଏ ଲୋକ ଅଦାଲତ ଜରିଆରେ ହିଁ ବହୁତ କେସ୍ ଫଇସଲା ହୋଇଯାଉଛି, ତେଣୁ ଲୋକ ଅଦାଲତର ମାଧ୍ୟମ ହେଉଛି ଶୀଘ୍ର କେସ୍କୁ ଫଇସଲା କରିବା। ଯାହା ଆମେ ବରିଷ୍ଠ ଆଇନଜୀବୀଙ୍କ ଠାରୁ ଶୁଣୁଥିଲେ, ଲୋକ ଅଦାଲତ ଏକ ମାଧ୍ୟମ ଏକ ପ୍ରମୁଖ ଭୂମିକା ନିଭାଉଛି ଯେ ଛୋଟ ଛୋଟ କେସ୍ ଗୁଡ଼ିକୁ ଯେଉଁ ଦୀର୍ଘ ଦିନ ଧରି କୋର୍ଟରେ ପେଣ୍ଡିଂ ରହୁଛି ଏବଂ ଲୋକ ଅଦାଲତ ମାଧ୍ୟମରେ ଉକ୍ତ କେସ୍ ଗୁଡ଼ିକୁ ତ୍ୱରିତ ଫଇସଲା କରାଯାଉଛି ଏବଂ ଉଭୟ ପାର୍ଟିଙ୍କର ସହମତିରେ ଏ କେସ୍କୁ ଫାଇନାଲ୍ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭାବେ ଲୋକ ଅଦାଲତ ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।